ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଦର୍ଶକ ବନ୍ଧୁ। ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଲେ କିପରି ମାଧବେନ୍ଦ୍ର ପୁରୀ ପ୍ରଭୁଙ୍କ ଆଦେଶ ଅନୁସାରେ ଜଗନ୍ନାଥ ପୁରୀକୁ ଚନ୍ଦନ ଖୋଜିବାରେ ବାହାରିଲେ। ପୁରୀ ପହଞ୍ଚିବା ପୂର୍ବରୁ ସେ ରେମୁଣାରେ ପ୍ରଭୁ ଗୋପୀନାଥଙ୍କ ଦର୍ଶନ ପାଇଁ ଅଟକିଥିଲେ। ଆଉ ସେହିଦିନ ଏମିତି କ'ଣ ହେଲା ଯେ ପ୍ରଭୁଙ୍କୁ ତାଙ୍କ ପାଇଁ ଚୋରି କରିବାକୁ ପଡ଼ିଲା? ଚାଲନ୍ତୁ ଜାଣିବା ଏହି ଅଦ୍ଭୁତ ରହସ୍ୟ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମାଧବେନ୍ଦ୍ର ପୁରୀ ଗୋପୀନାଥଙ୍କର ଦର୍ଶନ କରି ସନ୍ଧ୍ୟାରେ ସେ ସେଠାରେ ଭଜନ କରୁଥାନ୍ତି। ସେ ଦେଖିଲେ ସନ୍ଧ୍ୟା ଭୋଗ ପାଇଁ ପ୍ରଭୁ ଗୋପୀନାଥଙ୍କ ପାଇଁ ଏକ ସ୍ୱାଦିଷ୍ଟ କ୍ଷୀରି, ଯାହାର ନାମ ଅମୃତ କ୍ଷୀରି, ତାକୁ ପ୍ରସାଦ ଭାବରେ ଦିଆଯାଉଛି। କ୍ଷୀରିର ବାସ୍ନା ଶୁଙ୍ଘି ସେ ମାଧବେନ୍ଦ୍ର ପୁରୀ ଭାବିଲେ, ଏତେ ସୁନ୍ଦର ବାସ୍ନା, କ୍ଷୀରିଟି ନିଶ୍ଚିତ ବହୁତ ସ୍ୱାଦିଷ୍ଟ ହୋଇଥିବ। ଯଦି ମୁଁ କ୍ଷୀରିଟିକୁ ମୁଁ ଟିକେ ଚାଖି ପାରନ୍ତି, ମୁଁ ମଧ୍ୟ ଏମିତି କ୍ଷୀରି ବନାଇ ମୋ ପ୍ରଭୁଙ୍କ ପାଇଁ ଭୋଗ ଲଗାନ୍ତି। ହଠାତ୍ ମାଧବେନ୍ଦ୍ରଙ୍କର ମନେ ପଡ଼ିଲା, ଏପର୍ଯ୍ୟନ୍ତ ତ ପ୍ରଭୁଙ୍କୁ ଭୋଗ ଲାଗିନାହିଁ, ଆଉ ମୁଁ କ୍ଷୀରି ଖାଇବା କଥା ଭାବୁଛି। ମୁଁ ଏତେ ବଡ଼ ଅପରାଧ କରିଦେଇଛି। ଏହା ଭାବି ସେ ବହୁତ ମନ ଦୁଃଖ ଓ ପଶ୍ଚାତାପ କଲେ, କ୍ଷମା ମାଗିଲେ। ହରେ କୃଷ୍ଣ ହରେ ରାମ ଜପ କରି ସେ ସେଠାରୁ ଚାଲିଗଲେ। କିନ୍ତୁ ଆମ ଭଗବାନ ତ ଭକ୍ତ ବତ୍ସଳ ଅଟନ୍ତି। ପ୍ରଭୁଙ୍କୁ ଯେଉଁ କ୍ଷୀରି ଭୋଗ ଲାଗିଥିଲା, ସେ ସେଥିରୁ ଗୋଟିଏ କ୍ଷୀରି ପାତ୍ର ଲୁଚାଇ ରଖିଦେଲେ। ରାତିରେ ସେହି ମନ୍ଦିର ପୂଜାରୀକୁ ସ୍ୱପ୍ନରେ ଆସି କହିଲେ, ହେ ବାବା, ଉଠ୍ ଉଠ୍, ମୋର ଜଣେ ଭକ୍ତ ରେମୁଣାରେ ଅଛି। ମୁଁ ତା ପାଇଁ ଗୋଟିଏ କ୍ଷୀରି ପାତ୍ର ଲୁଚାଇ ରଖିଛି। ମୋ ପ୍ରତିମାରୁ ପରଦା ହଟାଅ, ମୋ ପାଦତଳେ ଧୋତି ପଛପଟେ ରହିଛି। ଉଠ ଉଠ, ଜଲଦି ଉଠ, କ୍ଷୀରି ପାତ୍ରଟି ନେଇ ମାଧବେନ୍ଦ୍ରଙ୍କୁ ଦିଅ। ସ୍ୱପ୍ନ ସରିବା ପରେ ପୂଜାରୀ ଭାବିଲା, ଏ କ'ଣ ସ୍ୱପ୍ନ ଥିଲା? ସେ ଗଲେ ମନ୍ଦିରକୁ, ପରଦା ହଟାଇଲେ। ସେ ଦେଖିଲେ ସତରେ ତାଙ୍କ ଧୋତି ପଛରେ ଏକ ଅମୃତ କ୍ଷୀରି ପାତ୍ରଟି ରହିଛି। ସେ ଭାବବିହ୍ୱଳ ହୋଇପଡ଼ିଲେ, କାନ୍ଦି ପକାଇଲେ ଆଉ ମାଧବେନ୍ଦ୍ରଙ୍କୁ ଖୋଜିବାକୁ ଲାଗିଲେ। ସେ ତାଙ୍କୁ ଖୋଜୁ ଖୋଜୁ ସେ ତାଙ୍କୁ ପାଇଲେ। ସେ କହିଲେ, ଆପଣ ଏତେ ମହାନ ଅଟନ୍ତି ଯେ ଭଗବାନ ସ୍ୱୟଂ ଆପଣଙ୍କ ପାଇଁ କ୍ଷୀରି ପଠେଇଛନ୍ତି, ଆଉ ସେ ବି ମୋ ମାଧ୍ୟମରେ। ଏହି ପାତ୍ରକୁ ନିଅ ଆଉ କ୍ଷୀରି ଖାଅ। ମାଧବେନ୍ଦ୍ର ପୁରୀ ପାତ୍ରଟିକୁ ଦେଖି ଭାବବିହ୍ୱଳ ହୋଇଗଲେ ଆଉ କହିଲେ, ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା। ସେ କ୍ଷୀରି ଖାଇସାରି ସେ କ୍ଷୀରି ପାତ୍ରଟିକୁ ନିଜ ପାଖରେ ରଖିଲେ ଆଉ ଭାବିଲେ, ମୁଁ ଯଦି ଏଠାରେ ରୁହେ ସମସ୍ତେ ଜାଣିଯିବେ ପ୍ରଭୁ ମୋ ପାଇଁ କ୍ଷୀରି ଚୋରି କରିଛନ୍ତି। ତେଣୁ ସେ ସେଠାରୁ ପୁରୀର ମଳୟ ପର୍ବତକୁ ଚନ୍ଦନ ଆଣିବା ପାଇଁ ବାହାରିଲେ। ଯେମିତି ହିଁ ପୁରୀ ରାଜା ଜାଣିଲେ, ସେ ତାଙ୍କୁ ଚନ୍ଦନ ସହିତ କର୍ପୂର ମଧ୍ୟ ଦେଲେ। ଶଗଡ଼ ଗାଡ଼ିରେ ସେ ତାଙ୍କୁ ବୃନ୍ଦାବନ ଛାଡ଼ିବାର ସମସ୍ତ ବ୍ୟବସ୍ଥା କଲେ। ଚନ୍ଦନ ନେଇ ମାଧବେନ୍ଦ୍ର ବୃନ୍ଦାବନ ଫେରିବା ବାଟରେ ପୁଣି ରେମୁଣା ଆସିଲା। ସେ ଭାବିଲେ ପ୍ରଭୁ ଗୋପୀନାଥଙ୍କୁ ଟିକେ ଦର୍ଶନ କରି ଦେବେ। ସେ ପ୍ରଭୁଙ୍କୁ ଦର୍ଶନ କରି ସେ ସେହିଦିନ ରାତିରେ ସେହିଠାରେ ରହିଗଲେ। ସେହିଦିନ ରାତିରେ ବୃନ୍ଦାବନର ଠାକୁର ଗୋପାଳ ତାଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ, ହେ ମାଧବେନ୍ଦ୍ର ପୁରୀ, ବୃନ୍ଦାବନର ପ୍ରଭୁ ଗୋପାଳ, ରେମଣାର ପ୍ରଭୁ ଗୋପୀନାଥ ଅଲଗା ନୁହନ୍ତି, ଆମେ ଜଣେ ହିଁ। ତେଣୁ ତୁମେ ସେଠାରେ ଚନ୍ଦନ ଆଉ କର୍ପୂର ଗୋପୀନାଥଙ୍କୁ ଲଗାଇ ତାଙ୍କୁ ଥଣ୍ଡା ଲାଗିଲେ ମୋ ଦେହ ମଧ୍ୟ ଥଣ୍ଡା ହୋଇଯିବ। ସ୍ୱପ୍ନ ଭାଙ୍ଗିବା ପରେ ସେ ପୂଜାରୀଙ୍କୁ ଏହି କଥା କହିଲେ। ଏହାପରେ ସମସ୍ତ ଚନ୍ଦନ କରି ତାଙ୍କ ସହିତ କର୍ପୂର ମିଶାଇ ପ୍ରଭୁ ଗୋପୀନାଥଙ୍କୁ ଲଗାଇଦେଲେ। ପ୍ରଭୁ ପ୍ରତିବର୍ଷ ଗୋପୀନାଥଙ୍କୁ ଚନ୍ଦନ ଲଗାଯାଏ। ସେ ସେବେଠାରୁ ରେମଣାର ଗୋପୀନାଥଙ୍କ ନାମ ପରିବର୍ତ୍ତନ ହୋଇ କ୍ଷୀରଚୋରା ଗୋପୀନାଥ ମନ୍ଦିର ହୋଇଗଲା। ସେବେଠାରୁ ଗୋପୀନାଥଙ୍କୁ 21 ଦିନ ଯାଏଁ ଚନ୍ଦନ ଲଗାଯାଏ, ଯାହା ଅକ୍ଷୟ ତୃତୀୟା ତିଥିଠାରୁ ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ ମଧ୍ୟାହ୍ନ ଧୂପ ପରେ ଚନ୍ଦନ ଯାତ୍ରା ପାଇଁ ପ୍ରତିମାମାନଙ୍କୁ ଆଜ୍ଞାମାଳ ମିଳେ। ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ମଦନମୋହନଙ୍କୁ ଆଉ ବଳଭଦ୍ରଙ୍କ ଆଜ୍ଞାମାଳ ଦିଆଯାଏ ରାମକୃଷ୍ଣଙ୍କୁ। ଆଜ୍ଞାମାଳ ପାଇବା ପରେ ପ୍ରତିମାମାନଙ୍କୁ ମୁକ୍ତିମଣ୍ଡପ ଆଗରେ ବିଜେ କରାଯାଏ। ବିମାନକୁ ଘଣ୍ଟି, ଘଣ୍ଟା, କାହାଳୀ, ପଟୁଆରରେ ଶ୍ରୀମନ୍ଦିରରୁ ବାହାରକୁ ଅଣାଯାଏ। ଏହି ବିଧି ସରିବା ପରେ ବିମାନ ନରେନ୍ଦ୍ର ପୋଖରୀକୁ ଆଡ଼କୁ ଯାଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ସୁନ୍ଦର ଭିଡ଼ିଓ ସହିତ ଆଗାମୀ ଦିନମାନଙ୍କରେ। ଜୟ ଜଗନ୍ନାଥ।